ଦେଖନ୍ତୁ, ଜଙ୍ଗଲ ସଚିବଙ୍କ ଯେଉଁ ବଦଳି ହେଇଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ହୁଏ ତ ଏଇ ଯେଉଁ ଷ୍ଟେପ୍ ନେଇ ଯାଇଥାଇପାରେ। ତ ଏଠି ଗୋଟେ ଗନ୍ଧ, ବହୁତ କିଛି ବହୁତ ବଡ଼ ଗନ୍ଧ ଗୋଟେ ବାରି ହେଉଛି ଯେ କିଛି ଗୋଟେ ତ ଚାଲିଛି ଷଡ଼ଯନ୍ତ୍ର, ଯେଉଁଟା କି ତାଙ୍କ ସଚିବ ହୁଏ ତ ସବୁ ଜିନିଷ ଜାଣିଛନ୍ତି, ଯେଉଁଥିପାଇଁ ତାଙ୍କୁ ଇମିଡ଼ିଏଟଲି ତତ୍କ୍ଷଣାତ୍ ବଦଳି କରାଯାଇଛି। ତ ମେ ବି ତାଙ୍କର ଯେଉଁ ଆମର ଯେଉଁ ସନ୍ଦେହ ଥିଲା, ଆମେ ଯେଉଁ ଶୁଣିବା ପାଇଁ ପାଉଥିଲୁ, ଯେଉଁ ଜଙ୍ଗଲ ମନ୍ତ୍ରୀଙ୍କର ଅଛି, ତାଙ୍କର ହସ୍ତକ୍ଷେପ ରହିଛି ଡିଏଫଓଙ୍କ ବଦଳି ପଛରେ, ଡିଏଫଓଙ୍କୁ ବଞ୍ଚାଇବା ପଛରେ, ହୁଏତ ସେଇ ଜିନିଷରେ ସବୁ ସ୍ପଷ୍ଟତା ଭଲ ଭାବରେ ଜଣାପଡ଼ୁଛି।